ହ୍ୟାଲୋ, ହାଏ, ନମସ୍କାର। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ ଗୋକୁଲ ଫାର୍ମିଂକୁ। ଆଉ ଆପଣମାନେ ଦେଖୁଛନ୍ତି ଗୋକୁଲ ଫାର୍ମିଂ। ଆଉ ଆଜି ଏଇ ଟପିକ୍ ହେଉଛି କି ଆପଣମାନେ ଯଦି କଟା ପଣସ ଖାଉଛନ୍ତି, ହେଲେ ସାବଧାନ। ଯଦି ଗାଈକି ଦେଉଛନ୍ତି, ହେଲେ ଗାଈର ପୁଷ୍ଟିକର ଖାଦ୍ୟ ଆଉ ଗାଈର ପୁରା ଭିଟାମିନ୍ ଯୁକ୍ତ ଖାଦ୍ୟ, ଫ୍ୟାଟ୍ ଯୁକ୍ତ ଖାଦ୍ୟ। ତ ଆପଣମାନେ ଯଦି ବି ଦେଉଛନ୍ତି ଗାଈକୁ, ଛୋଟ ଛୋଟ କରି ଦିଅନ୍ତୁ, ଯେମିତି ଗାଈ ଡାଇଜେଷ୍ଟ କରିବାକୁ, ଜୀର୍ଣ୍ଣ କରିବାକୁ ସୁବିଧା ହେବ ଗାଈକୁ। ଆଉ ଯଦି ଆପଣମାନେ ଦେଉଛନ୍ତି କଟା ପଣସକୁ, ଯେମିତି ଛୋଟ ଛୋଟ କରିଦେବେ, ତାର ତଣ୍ଟିରେ ଯେମିତି ନ ଲାଗିବ, ପୁରା ସିଧା ପେଟକୁ ଯିବ। ଆଉ ଟିକେ ଧ୍ୟାନ ଦେବେ କି ଯେମିତି ଗାଈ ଚୋବାଇବ ନିଶ୍ଚିତ ଭାବରେ ତାର ଟିକେ ଧ୍ୟାନ ରଖିବେ। ଆଉ ସେଭଳି ଏଇଟା ଫାଇବର ଯୁକ୍ତ ଖାଦ୍ୟ, ଯେମିତି ଅଳ୍ପ କିଛି ଦେବେ। ଯଦି ଅଧିକା ଗାଈକୁ ଦିଆଯାଏ କଟା ପଣସଟା, ସେଠିରେ ଅଠାଳିଆ ରହୁଛି, କଣ୍ଟା ଯୁକ୍ତ ରହୁଛି, ତ ପେଟରେ, ଗାଈର ପେଟରେ ଗ୍ୟାଷ୍ଟ୍ରିକ୍ ବା ବାମ୍ଫ ହେଇପାରେ। ତ ଆପଣମାନେ ନିଶ୍ଚିତ ଭାବରେ ତାର କିଛି ଧ୍ୟାନ ଦେବେ। ହେଲେ ଯଦି ଦେଉଛନ୍ତି କଟା ପଣସ, ପୁରା ଛୋଟ ଛୋଟ କରି ଏମିତି କାଟିକରି ଏଇଭଳି ଭାବରେ ଆପଣମାନେ ଛୋଟ ଛୋଟ କରି ପଣସକୁ କାଟନ୍ତୁ, ପୁରା ଛୋଟ ଛୋଟ କରନ୍ତୁ ଆଉ ଗାଈକୁ ଖାଇବାକୁ ଦିଅନ୍ତୁ, ଯେମିତି ସେ ଖାଇବାକୁ ଖାଇବାରେ ସହଜ ହେବ ଆଉ ସହଜରେ ସେ ଗ୍ରହଣ କରିପାରିବ। ଏଇଭଳି ଭାବରେ ଆପଣମାନେ କାଟନ୍ତୁ ଛୋଟ ଛୋଟ କରି ଆଉ ଗାଈକୁ ଦିଅନ୍ତୁ, ଯେମିତି ତାର ତଣ୍ଟିରେ ଯେମିତି ନ ଲାଗେ। ଆଉ କିଛି ପରିମାଣ, ଅଳ୍ପ ପରିମାଣରେ ଦିଅନ୍ତୁ, ଯାହାକି ତା ପାଇଁ ଗୋଟେ ସ୍ନାକ୍ସ ହିସାବରେ ଯିବ, ଖାଦ୍ୟ ହିସାବରେ, ଟେଷ୍ଟ ହିସାବରେ ଯିବ। ଆଉ ଅଧିକା ମାତ୍ରାରେ ଦିଅନ୍ତୁ ନାହିଁ। ଆଉ ଏଇଭଳି ଟିପ୍ସ, ଏଇଭଳି ସୂଚନା ପାଇବା ପାଇଁ ଆପଣମାନେ ଗୋକୁଲ ଫାର୍ମିଂକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫେସବୁକରେ ଦେଖୁଥିଲେ ଫଲୋ କରନ୍ତୁ, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ, ଲାଇକ୍ କରନ୍ତୁ ଆଉ ଏମିତି ଦେଖୁଥାନ୍ତୁ ଗୋକୁଲ ଫାର୍ମିଂକୁ। ଜୟ ଜଗନ୍ନାଥ।